ଡାକିଲା ଗଜ, ବରଷ କେ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜ ବାଜ, ବଉଳ ଲଘେନି ନୂଆ ସଜ ବାଜ। ଚୌଦ୍ୱାର ଗୋଟେ ସହରରେ ଏମିତି ଗୋଟେ ନିଆର ଅନୁଭୂତି ଆମେ ଅନୁଭବ କରିବାକୁ ଆସିଛୁ। ଆମେ ବହୁତ ଦୂର ଦୂରରୁ ବି ଆସିଛୁ, ଆମେ ଜାଣିନଥିଲୁ ପ୍ରତିବର୍ଷ ଏମିତି ଗୋଟେ ରଜ ମହୋତ୍ସବ ପାଳନ ହେଉଥିଲା। ଓଡ଼ିଶା ହେଇକି ବି ସବୁ ଆସିଛୁ ରଜ ପାଳନ କରିବାକୁ, ଆଉ ଏଠି ଗୋଟେ ନିଆର ଅନୁଭୂତି ପାଇଲୁ। ଏଠି ଆମର ଦହି ସର୍ବତ ହେଇଛି, ଖରାର ଏ ମାନେ ପ୍ରକୋପକୁ ଦୂର କରିବା ପାଇଁ ଦହି ସର୍ବତର ବି ବ୍ୟବସ୍ଥା କରାହେଇଛି, ଦହି ସର୍ବତ ପିଇଛୁ। ଏଠି ପାନର ବ୍ୟବସ୍ଥା କରାହେଇଛି, ବହୁତ ରଙ୍ଗୀନ ପାନ, ପୁରା ବାଲିଯାତ୍ରା ପରୀକ୍ଷା ପୁରା ପାନ ଦିଆହେଇଛି, ଆଉ ପାନ ଖାଇ ସର୍ବତ ପିଇ ପୁରା ମଜା କଲୁ। ସେଠି ଏଠି ମେହେନ୍ଦି ପୁରା କରିଛୁ, ହାତରେ ପୁରା ମେହେନ୍ଦି କରିକି ପୁରା ରଜଟାକୁ ଅନୁଭବ କଲୁ, ଯେ ଏଭଳିଆ ରଜରେ ବି ଏଭଳିଆ ସବୁ ସୁନ୍ଦର ସୁନ୍ଦର ଅନୁଭୂତି ହେଇଛି।